ଆମେ ସବୁବେଳେ ବାଦଲ ଫାଟିବା ଖବର ଶୁଣୁଛୁ। କ'ଣ ସେ ବାଦଲ ଫାଟିବା? ବାଦଲ ଫାଟିବା କେତେ ଭୟଙ୍କର ହୋଇପାରେ? ବାଦଲ ଫାଟିବା କ'ଣ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଉତ୍ତରାଖଣ୍ଡ ହିମାଳୟ କୂଳରେ ଥିବା ଏକ ସ୍ୱର୍ଗ। ଏଠାକାର ସୁନ୍ଦରତା ଆପଣଙ୍କ ମନକୁ ଛୁଇଁଯିବ। ଗରମ ସିଜନରେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏଠାକାର ସୁନ୍ଦରତାକୁ ଉପଭୋଗ କରିବାକୁ ଆସିଥାନ୍ତି। କିନ୍ତୁ ଏଠାକାର ସୁନ୍ଦରତା ପଛରେ ଏକ ଭୟଙ୍କର ବିପର୍ଯ୍ୟୟ ମଧ୍ୟ ଲୁଚି ରହିଛି, ବାଦଲ ଫାଟିବା। ହଁ, ଭାରତରେ କିଛି ବର୍ଷ ହେଲା ବାଦଲ ଫାଟିବା ଘଟଣା ବୃଦ୍ଧି ହେବାରେ ଲାଗିଛି, ଯାହାଦ୍ୱାରା କି ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। କିନ୍ତୁ କେମିତି ଫାଟୁଛି ବାଦଲ, ଚାଲନ୍ତୁ ଜାଣିନେବା। ଉଦାହରଣରେ ଗୋଟିଏ ପାଣି ଭର୍ତ୍ତି ବେଲୁନକୁ ନେବା। ଏହି ବେଲୁନରେ ଗୋଟିଏ କଣା କରିଦେଲେ ଯେମିତି ଏକା ସାଙ୍ଗରେ ବେଲୁନରେ ଥିବା ପାଣି ତଳେ ପଡ଼ିଯାଇଥାଏ, ଠିକ୍ ଏହିପରି କୌଣସି ବାଦଲ ଫାଟିଲେ ହୋଇଥାଏ। ବୈଜ୍ଞାନିକମାନଙ୍କ ମତ ଅନୁସାରେ ବାଦଲ ଫାଟିବା ମାନେ ଗୋଟିଏ ଘଣ୍ଟାରେ 100 ଏମ୍ଏମ୍ରୁ ଅଧିକ ବର୍ଷା ବା ତାଠାରୁ ଅଧିକ ବର୍ଷା ହୋଇଥାଏ। ସରଳ ଭାଷାରେ କହିବାକୁ ଗଲେ ବାଦଲରେ ଥିବା ପାଣି କିଛି ସମୟ ଭିତରେ ବରସି ଯାଇଥାଏ। ଏହାକୁ ବାଦଲ ଫାଟିବା କୁହାଯାଇଥାଏ। ଯେମିତିକି ଆପଣ ଦେଖୁଛନ୍ତି, ବାଦଲର ସମସ୍ତ ପାଣି କେମିତି ଗୋଟିଏ ଜାଗାରେ ବରସି ଯାଉଛି। ଏହି ପାଣି ବନ୍ୟାର ରୂପ ନେଇଥାଏ ଓ ଏହାଦ୍ୱାରା ହଜାର ହଜାର ଜୀବନ ଓ ଧନ ନଷ୍ଟ ହୋଇଥାଏ। ବାଦଲ ଫାଟିବାର କୌଣସି ପୂର୍ବ ଅନୁମାନ ଲଗାଯାଇପାରି ନାହିଁ। କିନ୍ତୁ ବାଦଲମାନଙ୍କର କିଛି ଖାସ୍ ପାଟର୍ନ ହୋଇଥାଏ ଓ ଏହି ପାଟର୍ନ କିଛି ଖାସ୍ ଜାଗାରେ ବନିଥାଏ। ଫାଷ୍ଟ ପାଟର୍ନ, ଉତ୍ତରାଖଣ୍ଡର ଏମିତି ଏକ ଜାଗା ଅଛି, ଯେଉଁଠିକି ଚାରିଆଡ଼େ ଉଚ୍ଚ ଉଚ୍ଚ ପାହାଡ଼ ଓ ମଝିରେ ସମତଳ ରହିଅଛି। ଆଉ ଏଇଭଳି ଜାଗାରେ ବାଦଲ ଫସି ଯାଇଥାଏ ଓ ପରଦ ଉପରେ ପରଦ ବାଦଲ ଜମା ହୋଇଯାଇଥାଏ। ଏହି ପରିସ୍ଥିତିରେ ଯେତେବେଳେ ନୂଆ ଓ ଗରମ ବାଦଲ ଥଣ୍ଡା ବାଦଲ ସହିତ ମିଶିଥାଏ ଓ ବଡ଼ ବଡ଼ ବିଜୁଳି ଉତ୍ପନ୍ନ ହୋଇଥାଏ। ଯେତେ ଯେତେ ନୂଆ ବାଦଲ ଏହି ପୁରୁଣା ବାଦଲରେ ମିଶିଥାନ୍ତି, ବାଦଲ ଧୀରେ ଧୀରେ ଓଜନିଆ ହୋଇଯାଇଥାଏ ଓ ଏହାର ଓଜନ ହଜାର ବା ଲକ୍ଷ ଟନରେ ପରିଣତ ହୋଇଯାଇଥାଏ। ଯେତେବେଳେ ବାଦଲ ଏତେ ଓଜନକୁ ସମ୍ଭାଳି ପାରେ ନାହିଁ, ସେତେବେଳେ ବାଦଲ କିଛି ଏରିଆ ମଧ୍ୟରେ ବରସି ଯାଇଥାଏ। ଆଉ ଏହି ବର୍ଷା ନିଜ ସହିତ ମାଟି, ପଥର, ଗଛଲତାମାନଙ୍କୁ ସାଙ୍ଗରେ ନେଇ ଚାଲିଥାଏ, ଯାହାଦ୍ୱାରା କି ବହୁତ ଧନ ଜୀବନ ନଷ୍ଟ ହୋଇଯାଇଥାଏ। ଏ ପାଣିର ପ୍ରଖର ଏତେ ରହିଥାଏ କି ତାକୁ ନଦୀ ମଧ୍ୟ ସମ୍ଭାଳି ପାରେ ନାହିଁ। ମୌସୁମୀ ସମୟରେ ଉତ୍ତରାଖଣ୍ଡ, ମନାଲି ଓ କାଶ୍ମୀରରେ ବାଦଲ ଫାଟିବା ଘଟଣା ଦେଖାଯାଇଥାଏ। କିନ୍ତୁ ଉତ୍ତରାଖଣ୍ଡ ଏହି କ୍ଷେତ୍ରମାନଙ୍କ ମଧ୍ୟରୁ ସବୁଠାରୁ ପ୍ରଭାବୀ କ୍ଷେତ୍ର ହୋଇଥାଏ, ଯେଉଁଠିକି କିଛି ବର୍ଷ ହେଲା ବହୁତ ବାଦଲ ଫାଟିବା ଘଟଣା ଦେଖିବାକୁ ମିଳୁଛି। ପ୍ରକୃତରେ କ'ଣ କାରଣ? ଉତ୍ତରାଖଣ୍ଡରେ ଏତେ ବାଦଲ ଫାଟିବା ଘଟଣା କାହିଁକି ହେଉଛି? ଚାଲନ୍ତୁ ଜାଣିବା। ତେହେରି ଡ୍ୟାମ୍, ଯାହାକି ଉତ୍ତରାଖଣ୍ଡ ରାଜ୍ୟର ତେହେରିଠାରେ ଅବସ୍ଥିତ, ଭାରତର ସବୁଠାରୁ ଉଚ୍ଚତମ ଓ ଦୁନିଆର ପଞ୍ଚମ ଉଚ୍ଚତମ ଡ୍ୟାମ୍ ଅଟେ। ଏହି ଡ୍ୟାମ୍ର ଉଚ୍ଚତା 250 ମିଟର ଓ ଏହି ଡ୍ୟାମ୍ 2000 ମେଗାୱାଟ ବିଜୁଳି ଉତ୍ପାଦନ କରିବାର କ୍ଷମତା ରଖୁଅଛି। 1978 ମସିହାରେ ଏହି ଡ୍ୟାମ୍ର ନିର୍ମାଣ ଆରମ୍ଭ ହୋଇଥିଲା ଓ 2006ରେ ଏହାର ନିର୍ମାଣ ଶେଷ ହୋଇଅଛି। ଏହି ଡ୍ୟାମ୍ରୁ ବାଦଲ ଫାଟିବାର କାରଣ ଆରମ୍ଭ ହୋଇଛି। ଏହି ଡ୍ୟାମ୍ରୁ ବାଷ୍ପୀକରଣ ହୋଇ ବହୁତ ବାଦଲ ଉତ୍ପନ୍ନ ହୋଇଥାଏ। ଯେତେବେଳେ ଡ୍ୟାମ୍ ତିଆରି ହୋଇନଥିଲା, ଏହି ନଦୀର ଚଉଡ଼ା 20 ମିଟର ଥିଲା। କିନ୍ତୁ ଡ୍ୟାମ୍ ତିଆରି ହେଲା ପରେ ନଦୀର ଚଉଡ଼ା 500 ମିଟରରୁ ବି ଅଧିକ ହୋଇଯାଇଛି, ଯେଉଁଥିପାଇଁ କି ବାଷ୍ପୀକରଣ ପାଇଁ ବହୁତ ଏରିଆ ମିଳିଯାଉଛି। ସରଳ ଭାଷାରେ କହିବାକୁ ଗଲେ ଏତେ ବଡ଼ ଜଳାଶୟରୁ ବାଷ୍ପୀକରଣ ଅଧିକା ହେଉଥିବାରୁ ବହୁତ ବାଦଲମାନ ନିର୍ମାଣ ହେଉଛି ଓ ସେବେଠାରୁ ବାଦଲ ଫାଟିବା ଘଟଣା ବୃଦ୍ଧି ପାଇଛି। ସେକେଣ୍ଡ ପାଟର୍ନ, ଏହା ସମୁଦ୍ରର ଆଖପାଖରେ ହୋଇଥାଏ, ଯେଉଁଠିକି ବିଶାଳ ସମୁଦ୍ରରୁ ହେଉଥିବା ବାଷ୍ପୀକରଣ ପାଇଁ ହୋଇଥାଏ। କିନ୍ତୁ ଏଠାକାର ବାଦଲ ଫାଟିବା ଘଟଣା ସମ୍ପୂର୍ଣ୍ଣ ଅଲଗା। ଏଠି ବାଦଲ କୌଣସି ପାହାଡ଼ ସହିତ ଧକ୍କା ହୋଇ ଫାଟି ନଥାଏ। ଏଠି ଗରମ ପବନର ସଂସ୍ପର୍ଶରେ ଆସି ବାଦଲ ଫାଟିଥାଏ, ଯେମିତିକି ମୁମ୍ବାଇରେ ହୋଇଥିଲା। ଏଠି ମାତ୍ର 24 ଘଣ୍ଟା ମଧ୍ୟରେ 944 ମିଲିଲିଟର ପାଣି ବର୍ଷା ହୋଇଯାଇଥିଲା। ଏହି ବର୍ଷା ବହୁତ ଭୟଙ୍କର ଥିଲା। ମୁମ୍ବାଇର ଅଧିକା ଜାଗା ଡୁବି ଯାଇଥିଲା। ଏହା ଥିଲା ବାଦଲ ଫାଟିବାର କିଛି କାରଣ। ଆଶା କରୁଛି ଆପଣ ଏବେ ବାଦଲ ଫାଟିବା ଘଟଣା ବୁଝି ଯାଇଥିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି ତେବେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଯଦି କିଛି ସଜେସନ୍ ଅଛି ତେବେ କମେଣ୍ଟ ମଧ୍ୟ କରନ୍ତୁ। ଏମିତି ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।